ମୁଁ ଆସିଛି ଧରାଧାମକୁ। ମୋର ମନେ ଅଛି କିଛି ଦିନ ତଳେ ମୁଁ ଆସିଥିଲି, ଏମିତି ଯେତେବେଳେ ସତ୍ୟବାନ ମରିଗଲା ଆସିକି ପହଞ୍ଚିଲି, ସାବିତ୍ରୀ ଚୁଟି ଖୋଲି ଦେଇଛି, ବସିଛି ତା ମୁଣ୍ଡ ଉପରେ, ଆସିଲି ଗଦା ଲଗେଇଲି, ତା ଜୀବନ ନେଇକିରି ପଳେଇ। ବାଟରେ ଗଲା ବେଳକୁ ସାବିତ୍ରୀ ମୋ ପଛେ ପଛେ ଧାଇଁଲା, ମୁଁ କହିଲି ଆ ନା ଦେବିନି, ଜୀବନ ଦେବାର ଚାନ୍ସ ନାହିଁ। ବାଟରେ ଗଲା ବେଳକୁ ନଈ କରିଦେଲି, ସାବିତ୍ରୀ ନଈ ପହଁରି ପହଁରି ମୋ ପଛେ ପଛେ ଗୋଡ଼େଇଲା। ବାଟରେ ନିଆଁ ଲଗେଇଦେଲି ଜଙ୍ଗଲରେ, ସାବିତ୍ରୀ ତାପରେ ଶାଢ଼ୀ କାନି ମୁଣ୍ଡରେ ଦେଇକିରି ସେ ଜଙ୍ଗଲ ଭିତରେ ପାସ୍ କରି ପଳେଇଲା। ବାଟରେ ଗଲାକୁ ଗୋଟେ ରଫ୍ ରୋଡ଼ କରିଦେଲି, ପିଚୁ ଦେଲିନି, ଖାଲି ଢେମା ଏଡ଼ିକରି ଢେମା ପକେଇଦେଲି। ତଥାପି ସେ ସାବିତ୍ରୀ ଚାଲି ଚାଲି ମୋ ପଛେ ପଛେ ଗୋଡ଼େଇଲା। ପାଖାପାଖି 7 କିଲୋମିଟର ଗଲା ପରେ ମୋତେ ଗଲା, ପ୍ଲିଜ୍ ଟିକେ ୱେଟ୍ କର, ବୋଲି କ'ଣ କ'ଣ ଚାହୁଁଛୁ ନା, ଏତେ କଷ୍ଟ ସହିକିରି ଆସିଲେଣି, ମୁଁ ସତ୍ୟବାନର ଜୀବନ ଦେଇଦିଅ। ମୁଁ ବି ଚିନ୍ତା କଲି ନା, ଗୋଟେ ଭାରତର ନାରୀ ଆସିବ ଲଜ୍ଜା ଛାଡ଼ି କେବଳ ତା ସ୍ୱାମୀ ଲାଗି ଏତେ ବାଟ ମୋ ପଛେ ଗୋଡ଼େଇକିରି ଜୀବନ ଦେଇଦେ। ଠିକ ତାର 15 ବର୍ଷ ପରେ ଓଲଟି ଗଲା, ସାବିତ୍ରୀ ମରିଗଲା। ମୁଁ ପୁଣି ଆସି ପହଞ୍ଚିଲା ବେଳକୁ ସତ୍ୟବାନ ଚୁଟି ଖୋଲି ଦେଇଛି, ପୁଣି ଗୋଟେ ଗଛ ମୂଳେ ସେମିତି ଆଣ୍ଠେଇକିରି ବସିଛି, କାନ୍ଦୁଛି। ମୁଁ ପହଞ୍ଚିଲି, ମୁଁ କହିଲି କିରେ କ'ଣ, ନା ନା ମୁଁ ମୋ ସ୍ତ୍ରୀର ଜୀବନ ଦେବିନି। ମୁଁ କହିଲି କିରେ କ'ଣ, ତମେ ପାର୍ଟ ଟାଇମ୍ ଜବ୍ କରୁଛ, ତୁ ମଲେ ସେ ଜଗୁଛି, ସିଏ ମଲେ ତୁ ଜଗୁଛୁ। ଲଗେଇଲି ପୁଣି କଥା, ସାବିତ୍ରୀର ଜୀବନ ନେଇକି ଚାଲିଲି। ବାଟରେ ଗଲାବେଳକୁ ପୁଣି ନଈ ତିଆରି କରିଦେଲି, ସତ୍ୟବାନ ଧଳା ସ୍କିନ୍ ସାର୍ଟ ପ୍ୟାଣ୍ଟ ଖୋଲିଲା, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ପାଣିରେ ପଶିଲା, ପହଁରି ପହଁରି ନଈ ପାରି ହେଇଗଲା। ପୁଣି ଗଲାକୁ ନିଆଁ ପଡ଼ିଲା, ନିଆଁକୁ ଚାଲିକି ପଳେଇଲା। ବାଟରେ ପୁଣି ଖାଲ ଟିପ ରାସ୍ତା କଲି, ତାକୁ ଚାଲି ଚାଲି ପଳେଇଲା। ପାଖାପାଖି 18-19 କିଲୋମିଟର ଗଲାପରେ ମୁଁ ତାକୁ ପଚାରିଲି, କହିଲି ଯେତେ ପରିଶ୍ରମ କରିବା ତ କର, ତୁ ଯେତେ ପରିଶ୍ରମ କରିବା ତ କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଛେ ଜଣା, କିନ୍ତୁ ଆଜି କେବେ ହେଲେ ମୁଁ ସାବିତ୍ରୀର ଜୀବନ ତୋତେ ଦେବିନି, ଗ୍ୟାରେଣ୍ଟି। ସତ୍ୟବାନ କହିଲା ସେଇ କଥା ମୁଁ କହିବାକୁ ଆସିଥିଲି, ତାକୁ ପଠେଇବନି ଆଉ, ଜୀବନ ଖାଇସାରିଲେଣି।